ଏକ ଚାଷୀ ସମାବେଶ ଏବଂ ଜନଜାଗରଣ ସମାରୋହ ନିର୍ବାଚନ ମଣ୍ଡଳୀ ତରଫରୁ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ ଆମ ନିର୍ବାଚନ ମଣ୍ଡଳୀ ଉଭୟ ବ୍ଲକ ଏବଂ ମ୍ୟୁନିସିପାଲିଟି ଗ୍ରହଣ କରିଛନ୍ତି ଏବଂ ଅନ୍ୟାନ୍ୟ 20,000ରୁ ଉର୍ଦ୍ଧ୍ୱ ଚାଷୀ ଏବଂ କଂଗ୍ରେସ କର୍ମୀ ସମସ୍ତେ ଏକତ୍ରିତ ହେବେ। ସେ ଜାଗା ଉପରେ ମଞ୍ଚ ତିଆରି ଚାଲିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଏ କାର୍ଯ୍ୟକ୍ରମକୁ ଆସୁଛନ୍ତି ଏବଂ ତାଙ୍କ ସହିତ କିଷାନ ଡିପାର୍ଟମେଣ୍ଟର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯିଏ ମୁଖ୍ୟ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଏବଂ ଶ୍ରୀଯୁକ୍ତ ସତ୍ୟ ନାୟକ, ମୁଖ୍ୟ ପ୍ରବକ୍ତା ଯିଏ ପ୍ରଦେଶ କଂଗ୍ରେସ କମିଟିର, ଏମାନେ ଏ ସଭା ଗୋଟେ ଅଭୂତପୂର୍ବ ଭାବରେ ଲୋକଙ୍କ ଭିତରେ ଉଚ୍ଛ୍ୱାସ ବଢ଼ିଛି ସମଗ୍ର ନିର୍ବାଚନ ମଣ୍ଡଳୀରୁ। ଆଶା କରୁଛି କଂଗ୍ରେସ କର୍ମୀ ଏବଂ ଚାଷୀ ମିଳିତ ଭାବରେ, ମହିଳା ମିଳିତ ଭାବରେ 30,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେବେ 23 ତାରିଖ ଦିନ 10ଟା 30 ମିନିଟ୍ ସମୟରେ, ଜାନୁଆରୀ ମାସ 23 ତାରିଖ ଦିନ 10ଟା 30 ମିନିଟ୍ ସମୟରେ। ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ କଥା ହେଉଛି, ରାଜ୍ୟର ଚାଷୀ ସମ୍ପୂର୍ଣ୍ଣ ଭାବରେ ହତାଶ ହେଇଯାଇଛି। 19 ବର୍ଷରେ 5,000ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ଆନ୍ଦପୁର ନିର୍ବାଚନ ମଣ୍ଡଳୀର ଚାଷୀ ତାର ଧାନର ସହାୟକ ମୂଲ୍ୟ ପାଉନି। କଂଗ୍ରେସ ଦଳ ବିଧାନସଭାରେ ଦାବି କରିଥିଲା 2,930 ଟଙ୍କା ସହାୟକ ମୂଲ୍ୟ କରିବା ପାଇଁ ଏବଂ ସର୍ବସମ୍ମତ ନିଷ୍ପତ୍ତି ହେଇକି ଯାଇଥିଲା କେନ୍ଦ୍ରକୁ। କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାକ୍ଷାତ ଦେଲେନି ଏବଂ ସହାୟକ ମୂଲ୍ୟ ବୃଦ୍ଧି କରିବା କଥା ବି ଚିନ୍ତା କଲେନି। ଅପରପକ୍ଷରେ ରାଜ୍ୟ ସରକାର ଯେଉଁ ଇନପୁଟ୍ ଦେଇକି ଯେଉଁ ସହାୟକ ମୂଲ୍ୟ ବୃଦ୍ଧି କରୁଛନ୍ତି, ଯେଉଁ ନୂଆ ନୂଆ ଭାବରେ ଏବେ ଯେଉଁ ନିର୍ବାଚନ ସରିଲା ତିନୋଟି ରାଜ୍ୟରେ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ, ସେଠି ସରକାରମାନେ ନିଷ୍ପତ୍ତି କଲେ କେନ୍ଦ୍ର ସହାୟତା ନଦେଲେ ବି ମଧ୍ୟ ରାଜ୍ୟ ସରକାର ଚାଷୀଙ୍କୁ ସହାୟତା ଦେବା ପାଇଁ ସହାୟକ ମୂଲ୍ୟ ବୃଦ୍ଧି କଲେ। ଉଦାହରଣ ସ୍ୱରୂପ ଛତିଶଗଡ଼ 2,750 ଟଙ୍କା କଲା। କିନ୍ତୁ ଇଏ କେନ୍ଦ୍ର ସରକାର ନାଁରେ ରାଜ୍ୟ ସରକାର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ମୁଖ୍ୟମନ୍ତ୍ରୀ, ସେ କଥା କରିବା ପାଇଁ କୌଣସି ଭାବରେ ପ୍ରସ୍ତୁତ ନୁହନ୍ତି ଏବଂ ଚାଷୀମାନଙ୍କୁ ଯେଉଁଭଳି ଭାବରେ ପ୍ରାଇଜ୍, ପେନସନ୍, ପ୍ରେଷ୍ଟିଜ୍ ପାଇଁ ଯେଉଁ ଲଢ଼େଇ କରୁଛନ୍ତି ଯେଉଁ ଚାଷୀମାନେ ସାରା ରାଜ୍ୟରେ, ସେମାନେ ଭୁବନେଶ୍ୱର ଭିତରକୁ ଯାଉଥିଲେ ଏବଂ ଭୁବନେଶ୍ୱର ଭିତରକୁ ତାଙ୍କୁ ଯିବାକୁ ଦିଆଗଲାନି। ବାଟରେ ଲାଠିଚାର୍ଜ କରାଗଲା, ତାଙ୍କୁ ଫେରାଇ ଦିଆଗଲା। ଭୁବନେଶ୍ୱର ଭିତରେ ତାଙ୍କ ହକ୍ ପାଇଁ ଯେଉଁ ଯାଉଥିଲେ ଏବଂ ଅପରପକ୍ଷରେ ଯେଉଁଠି ରୋଷେଇ କରୁଥିଲେ ତା ହାଣ୍ଡି ବି ଭାଙ୍ଗି ଦିଆଗଲା। ଏଭଳି ଭାବରେ ଅକଥନୀୟ ଅତ୍ୟାଚାର। ଗୋଟେ ରାଜା ଯେତେବେଳେ ତା ରାଜତ୍ୱ ହରାଏ, ତା ପାଖରୁ ରାଜତ୍ୱ ଚାଲିଯାଏ, ସେତେବେଳେ ସେଭଳି ଏଭଳି ଅପରିଣାମଦର୍ଶୀ କାର୍ଯ୍ୟ ସେ କରେ। ତେଣୁ ଚାଷୀର ସମ୍ମାନ ପାଇଁ ଆମର ଏ ଲଢ଼େଇ, ଚାଷୀକୁ ହକ୍ ଦେବା ପାଇଁ ଆମର ଏ ଲଢ଼େଇ ଏବଂ କଂଗ୍ରେସ ଘୋଷଣା କରିବ ସେଦିନ ଯେ ସମସ୍ତ ଚାଷୀଙ୍କର ଋଣ ଛାଡ଼ କରାଯିବ, ସମସ୍ତ ଚାଷୀଙ୍କର ଋଣ ଛାଡ଼ କରାଯିବ ଏବଂ ସମସ୍ତ ଚାଷୀମାନଙ୍କୁ ସୋଲାର ପମ୍ପ ସେଟ୍ ଯୋଗାଇ ଦିଆଯିବ ସମସ୍ତ ଚାଷୀକୁ ଏବଂ ଚାଷୀ 5 ବର୍ଷରେ ଚାଷ କରିବା ପାଇଁ ତା ଯାହାର ଇନପୁଟ୍ ଆବଶ୍ୟକତା ଅଛି, ମାଗଣାରେ ତାକୁ ଦିଆଯିବ ଏବଂ ଚାଷୀ ଯେଉଁମାନଙ୍କ ଆତ୍ମହତ୍ୟାକୁ ଏ ରାଜ୍ୟର କୃଷିମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅସ୍ୱୀକାର କରିଛନ୍ତି, ଜିଲ୍ଲାପାଳମାନେ ଅସ୍ୱୀକାର କରିଛନ୍ତି, ତାକୁ ପୁନର୍ତଦନ୍ତ କରାଯାଇ ସେ ପରିବାର କିଭଳି ଥଇଥାନ ହେବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଚାଷୀକୁ ସହାୟତା ସହିତ ଆତ୍ମହତ୍ୟା କରିଥିବା ଚାଷୀମାନଙ୍କୁ ମଧ୍ୟ ସାମର୍ଥ୍ୟ ସହାୟତା ଦିଆଯିବ। ଏବଂ ତା ସହିତ କଂଗ୍ରେସ ଘୋଷଣା କରିବ ଯେ ଯେଉଁ ଚାଷୀମାନେ ଜଳ ଯେଉଁ ଜଳସେଚନର ବ୍ୟବସ୍ଥା କଂଗ୍ରେସ ସରକାର କ୍ଷମତାରେ ଥିଲାବେଳେ 1980 ମସିହାରୁ 1990 ମସିହା ଭିତରେ, 1995ରୁ 2000 ମସିହା ଭିତରେ ଯେଉଁ ସବୁ ଉଠା ଜଳସେଚନ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ମଣ୍ଡଳୀରେ ଉଠା ଜଳସେଚନ ଅଚଳ ହେଇଯାଇଛି। ସେ ଉଠା ଜଳସେଚନକୁ ସଚଳ କରାଯିବ। ଏବଂ ଯେଉଁ ଜଳସମ୍ପଦ ବିଭାଗର ଯେଉଁ ଫ୍ଲଡ୍ ଏମ୍ବାଙ୍କମେଣ୍ଟ କରାଯାଇଛି, ଯାହାକୁ କରୁଛୁ, ଗୋଟେ ସମାବେଶ କରୁଛୁ। ସମାବେଶ ହେଲା ଚାଷୀଙ୍କର, ସମାରୋହଟା ହେଉଛି ଜନଜାଗରଣ ସମାରୋହ। ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ଏ ନିଷ୍ପତ୍ତି କରାଯାଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ କମ୍ ସମୟ ଡାକରାରେ ଏକତ୍ରିତ ହେଇଛନ୍ତି ଏବଂ ନୂଆ କରିକି ମୁଁ ତ ଏମିତି ସାମ୍ବାଦିକ ସମ୍ମିଳନୀ କରେ ନାହିଁ, ମୋର ଗୋଟେ ଇଚ୍ଛା ହେଲା ଆପଣମାନଙ୍କ ସହିତ ବସିବା ପାଇଁ ଏବଂ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଅନୁରୋଧ କରୁଛି। ଯିଏ ବି ଅନୁପସ୍ଥିତ ଅଛନ୍ତି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି, ଅନୁରୋଧ କରୁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ବ୍ୟକ୍ତିଗତ ଚେଷ୍ଟା କରିବି ସେମାନଙ୍କୁ ଯୋଗାଯୋଗ କରିବା ପାଇଁ।